ଏହି ପାଞ୍ଚଟି କଥା କେବେ ଭୁଲନ୍ତୁ ନାହିଁ ବନ୍ଧୁ। ଭଲ ପାଇବା ହେଉ କିମ୍ବା ଟଙ୍କା, କେବେ ବି କାହା ଆଗରେ ଭିକ ମାଗନ୍ତୁ ନାହିଁ। ସ୍ୱାର୍ଥବାଦୀ ଦ୍ୱାରା ପରିପୂର୍ଣ୍ଣ ଆଜିର ଦୁନିଆରେ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ଜୀବନରେ ଯେତେବେଳେ କିଛି ବଡ଼ ମିଳିଯାଏ ସେତେବେଳେ ଛୋଟକୁ ଭୁଲନ୍ତୁ ନାହିଁ, କାରଣ ଯେଉଁଠାରେ ଛୁଞ୍ଚିର କାମ ଥାଏ ସେଠାରେ ଖଣ୍ଡା କାମ ଦିଏ ନାହିଁ। କମ୍ ରୋଜଗାର କରନ୍ତୁ ଏବଂ ହାତ ସମ୍ଭାଳି ଖର୍ଚ୍ଚ କରନ୍ତୁ। କାହା ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ଲୋକଙ୍କ ଗହଣରେ ଏପରି ରୁହନ୍ତୁ ଯେପରି 32ଟା ଦାନ୍ତ ମଧ୍ୟରେ ଜିଭ ରହିଥାଏ, ଅର୍ଥାତ୍ ସମସ୍ତଙ୍କ ସହିତ ସମ୍ପର୍କରେ ରୁହନ୍ତୁ କିନ୍ତୁ କାହା ଦ୍ୱାରା ଦବିକି ରୁହନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ଟେ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।